Hello students, welcome to this video. ପୂର୍ବରୁ ଆମେ ଜାଣିଥିଲେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ। ଏହି ଭିଡ଼ିଓରେ ଆଜି ଆମେ ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ ବିଷୟରେ ଆଲୋଚନା କରିବା। ଗୋଟିଏ ଉଦ୍ଭିଦର ବିଭିନ୍ନ ଅଂଶ ରହିଥାଏ, ଯଥା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ, ମଞ୍ଜି ଇତ୍ୟାଦି। ଆମ୍ଭେମାନେ ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତୁମେମାନେ କହିପାରିବ କି ଏପରି ଏକ ଉଦ୍ଭିଦର ନାମ ଯେଉଁ ଉଦ୍ଭିଦର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଏହି ଲତା ଉଦ୍ଭିଦଟିକୁ ଦେଖ। କହିପାରିବ କି ଏହି ଉଦ୍ଭିଦଟିର ନାମ କ'ଣ? ଏହି ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେମାନେ ଖାଦ୍ୟ ରୂପେ ବ୍ୟବହାର କରିପାରିବା? ଏହା ଏକ ବୋଇତ କଖାରୁ ବା ବୋଇତାଳୁ ଲତାର ଛବି। ଏହାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା? ପତ୍ର, କାଣ୍ଡ, ଫୁଲ ଏବଂ ଫଳ। ଆମେ କିଛି ଉଦ୍ଭିଦର ନାମ ଏବଂ ଏହାର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହୃତ କରିଥାନ୍ତି ଦେଖିବା। କଦଳୀ ଗଛର ଫଳ ମଞ୍ଜାକୁ ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାନ୍ତି। ଆମ୍ବର ଫଳ, ଶିମ୍ବର ଫଳ ମଞ୍ଜି, ଆଳୁ କିମ୍ବା ଅଦାର ଭୂନିମ୍ନସ୍ଥ କାଣ୍ଡ, କଖାରୁ ଲତାର ପତ୍ର, ଫୁଲ, କାଣ୍ଡ, ଫଳ, ସଜନା ଗଛର ପତ୍ର, ଫଳ ଏବଂ ମୂଳା କିମ୍ବା ଗାଜରର ମୂଳକୁ ଆମ୍ଭେମାନେ ଖାଦ୍ୟ ରୂପେ ବ୍ୟବହୃତ କରିଥାନ୍ତି। ପୃଷ୍ଠା 2ରେ ଥିବା ସାରଣୀ 1.4କୁ ଦେଖ। ଏଠାରେ ବିଭିନ୍ନ ଉଦ୍ଭିଦର ନାମ ଏବଂ ଏହି ଉଦ୍ଭିଦର ଖାଦ୍ୟରେ ବ୍ୟବହୃତ ଅଂଶର ଗୋଟିଏ ଉଦାହରଣ ଦିଆଯାଇଛି। ସଜନା ଉଦ୍ଭିଦର ପତ୍ର, ଫୁଲ ଏବଂ ଫଳ ଆମ୍ଭେମାନେ ଖାଇଥାନ୍ତି। ନିମ୍ନରେ ଦିଆଯାଇଥିବା ମୂଳା, କାକୁଡ଼ି, ପିଆଜ ଏବଂ 2ଟି ଉଦ୍ଭିଦର ଉଦାହରଣ ଲେଖି ଏହି ଉଦ୍ଭିଦ ଗୁଡ଼ିକର କେଉଁ ଅଂଶ ଆମେମାନେ ଖାଦ୍ୟରେ ବ୍ୟବହୃତ କରିଥାନ୍ତି ତାହା ତୁମେମାନେ ଏହି ଶୂନ୍ୟ ସ୍ଥାନରେ ଲେଖି ପୂରଣ କରିବ। ତେବେ ଆଜି ଆମେ ଜାଣିଲେ ଉଦ୍ଭିଦର କେଉଁ ଅଂଶ ସବୁ ଖାଦ୍ୟ ରୂପେ ଖାଇଥାନ୍ତି। ଧନ୍ୟବାଦ।